କଡମ୍ବାର ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକା ମନ୍ଦିର। ପ୍ରତିବର୍ଷ ବନ୍ୟା ଜଳରେ ମାଙ୍କ ମନ୍ଦିର ଜଳମଗ୍ନ ହୋଇଯାଇଥାଏ। ଏ ବର୍ଷ ମଧ୍ୟ ବେଢ଼ା ଛୁଇଁଛି ବନ୍ୟା ଜଳ। ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ଜଳ ମାଙ୍କ ମନ୍ଦିରର ବେଢ଼ା ସ୍ପର୍ଶ କରିଛି। ବନ୍ୟା ଜଳକୁ ମନ୍ଦିର ଭିତରକୁ ଅଗ୍ରସର ହେବା ଦେଖି ପ୍ରସ୍ତୁତ ହେଉଛନ୍ତି ମନ୍ଦିରର ସେବାୟତ। ମନ୍ଦିର ଗର୍ଭଗୃହକୁ ପାଣି ପଶିଲେ ଚଳନ୍ତି ପ୍ରତିମାକୁ ମନ୍ଦିର ନିକଟସ୍ଥ ରତ୍ନଗିରି ପାହାଡ଼ରେ ଥିବା ମାଙ୍କ ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବ। ପୂଜକଙ୍କ ସମେତ ଦେବୋତ୍ତର ବିଭାଗ, ବଡ଼ମ୍ବା ପୋଲିସ, ଓଡ୍ରାଫ୍ ଟିମ୍ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଦ୍ୱିତୀୟ ବନ୍ୟାଜଳ ଆସିଥିବାରୁ ସ୍ଥାନୀୟ ଲୋକେ ବନ୍ୟାଜଳ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ସେହିପରି ମନ୍ଦିର ଚତୁଃପାର୍ଶ୍ୱରେ ଲାଗିଥିବା ସମସ୍ତ ସାଜସଜ୍ଜା ଜିନିଷ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ବାହାର କରାଯାଉଛି। ରାତିରେ ବନ୍ୟାଜଳ ବଢ଼ିଲେ ମାଙ୍କୁ ସ୍ଥାନାନ୍ତରିତ ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତେବେ ପ୍ରତିବର୍ଷ ବନ୍ୟାଜଳରେ ମାଙ୍କ ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ିଯାଇଥାଏ। ସେହି ସମୟରେ ପୁରା ପୀଠରେ 144 ଧାରା ଜାରି କରାଯାଇଥାଏ। ଚଳିତ ବର୍ଷ ଅଗଷ୍ଟ 2ରେ ପ୍ରଥମ ବନ୍ୟାଜଳ ମନ୍ଦିର ବେଢ଼ା ସ୍ପର୍ଶ କରିଥିଲା। ବଡ଼ମ୍ବାରୁ ଶିବରାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।